ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ଗୋଟେ ମିନି ବ୍ଲଗ୍କୁ। ଆଜିର ସକାଳଟି ମୋର ଆରମ୍ଭ ହେଇଥିଲା କାଳି ବିଲେଇ ମୁହଁ ଦେଖାରୁ। ଏଇଟା କାମୁଡ଼ା ବିଲେଇଟା ନା କ'ଣ? ଏମିତି ଶୀତକୁ ତ ଏମିତି ନିଆଁ ଦରକାର ନା ସାଙ୍ଗମାନେ। ତ ଆମେ ଏମିତି ନିଆଁ ଲଗେଇ ଦେଇଥିଲୁ, ସମସ୍ତେ ବସି ଯାଇଥିଲୁ ଚୁଲି ଚାରିକର ଆଉ ସବୁ ନିଆଁ ପାଇଁ ହେଉଥିଲୁ। ବହୁତ ବଢ଼ିଆ ଲାଗୁଥିଲା। ଇଏ ମ୍ୟାଡ଼ାମ୍, ଆମର ଛୋଟ ମ୍ୟାଡ଼ାମ୍ ବହୁତ ଗପୁଛନ୍ତି ଆଉ ମୋର ଟିକେ ପାଇଁ ଭିଡ଼ିଓ କରିଦିଅ, ମୋର ଟିକେ କରିଦିଅ, ତ ଏମିତି କହୁଛନ୍ତି। ଆମର ଶୀତ ପାଇଁ ଏମିତି ନିଆଁ ପାଇଁ ହେଲେ ବହୁତ ଭଲ ଲାଗେ, ଉଠିବାକୁ ବି ଇଚ୍ଛା ହେଉନଥିଲା। ତ ସକାଳୁ ତ ଏତେ ଜୋରେ ଶୀତ ହେଉଛି କି ଉଠି ବି ହେଉନି। କୁହୁଡ଼ା ବହୁତ ଜୋରେ ପଡ଼ୁଛି, 10ଟା 11ଟା ଯାଏ ରହୁଛି। ଆଜି ବି ତ ବିଲକୁଲ ବି ଖରା ନଥିଲା, ତାପରେ ବି ଉଠିବାକୁ ପଡ଼ିବ ତ, କର୍ମ କରିବାକୁ ପଡ଼ିବ ନା ନାହିଁ? କରିବାକୁ ତ ପଡ଼ିବ ନିହାତି, ତ ଉଠିବାକୁ ପଡ଼ିବ। କିନ୍ତୁ ବହୁତ ଜୋରେ ଶୀତ ହେଉଛି। ମୋତେ ଲାଗୁଛି ଏଇ ବର୍ଷ ବୋଧେ ଅଧିକ ଶୀତ ହେଉଛି, ଆଉ ଆର ବର୍ଷ ଏତେଟା ନଥିଲା, ଏ ବର୍ଷ କାଇଁ ମୋତେ ଅଧିକ ଲାଗୁଛି ନା କ'ଣ ସାଙ୍ଗମାନେ? ଆପଣମାନେ ଜଣେଇବେ। ତ ଆମେ ଏମିତି ସବୁ ପଇଁ ସାରିକି ଶୋଇବାକୁ ପଳେଇଥିଲୁ। ଇଏ ଆମର ଭାଙ୍ଗିକି ପକାଇବା ପାଇଁ ବ୍ୟସ୍ତ ପୁରା, ଦିଅ ଦିଅ ମୁଁ ପକାଇଦେବି, ତ ଭାଙ୍ଗି ପାରୁନାହାନ୍ତି। ମୁଁ ସେଠୁ ଭାଙ୍ଗି ତାଙ୍କର ଜାଳ ଟିକେ ପକାଇ ଦେଇଥିଲି। ଆଉ ସେ କହୁଛନ୍ତି ଚୁଲି ଏମିତି ଜଳିବ ରାତି ସାରା, ଏଇଠି ବସିବ, ଆଉ କେହି ଯିବନି, ଆଉ ଶୋଇବନି, କିଛି କରିବନି। ତାର ଛୋଟ ପିଲା, ତାର କ'ଣ ଅଛି? ତ ସେ ଯାହା ମନକୁ ଆସିଲା ତ ସେଇଆ କହି ଚାଲିଛି। ଆଉ ହାଏ ସାଙ୍ଗମାନେ, ଏମିତି କହି ଚାଲିଛି। ତ ଏଇଭଳିଆ ଥିଲା ଆମର ନିଆଁ ପାଇଁ ହେବା ଶୀତ ଦିନର ମଜା। ତ ଆପଣମାନଙ୍କୁ ଭଲ ଲାଗେ କି ନାହିଁ ମୋତେ ଜଣେଇବେ। ଏମିତି ରାତି ଏ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉ ଗୋ ବିତି। ଦେଖ ଆକାଶ କହେ ନୀଳ ଜୋଛନା କାନେ, ଦେଖ ଆକାଶ କହେ ନୀଳ ଜୋଛନା କାନେ, ତୁମେ ମୋ ମୁଁ ତୁମ ଜୀବନ ସାଥୀ। ଏମିତି ରାତି ଏ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉ ଗୋ ବିତି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ କେମିତି ଲାଗୁଛି ନିହାତି ଜଣେଇବେ, ତ କେମିତି ଲାଗୁଛି ନିହାତି ଜଣେଇବେ ସାଙ୍ଗମାନେ।